ନମସ୍କାର, ଜୟ ଜଗନ୍ନାଥ। ସୋ ଆଜିର ଭିଡ଼ିଓରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଏପରି ରହସ୍ୟମୟ ବିଷୟରେ ଆଲୋଚନା କରିବା, ଯାହା ଆପଣମାନେ ଜାଣିଲେ ଚକିତ ହୋଇଯିବେ। ନମ୍ବର 1, ସୂର୍ଯ୍ୟଙ୍କ କିରଣ ଯେତେ ହେଲେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଛାଇ ଦିନବେଳା କିମ୍ବା ରାତିବେଳା କେବେ ଦୃଶ୍ୟମାନ ହୁଏ ନାହିଁ। ବାସ୍ତବିକ ଅନୁସାରେ ଏ ସଂସାରରେ ଉଦ୍ଭିଦ, ପ୍ରାଣୀ, ଜୀବଜଗତ ଉପରେ ସୂର୍ଯ୍ୟର କିରଣ ପଡ଼ିଲେ ତା'ର ଛାଇ ଦୃଶ୍ୟମାନ ହୋଇଥାଏ। କିନ୍ତୁ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଛାଇ କେବେ ଦୃଶ୍ୟମାନ ହୁଏ ନାହିଁ। ନମ୍ବର 2, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଉପରି ଭାଗରେ ଥିବା ଚକ୍ରକୁ ସୁଦର୍ଶନ ଚକ୍ର କୁହାଯାଏ। ଏହି ସୁଦର୍ଶନ ଚକ୍ରକୁ ଆପଣମାନେ ପୁରୀ ସହରର ଯେକୌଣସି ସ୍ଥାନରେ ଛିଡ଼ା ହୋଇ ଦେଖିଲେ ମଧ୍ୟ ଏହି ଚକ୍ର ଆପଣଙ୍କୁ ସାମ୍ନା ପରି ଦେଖାଯିବ। ନମ୍ବର 3, ସବୁଠାରୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଉପରି ଭାଗରେ ଥିବା ନେତ ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହାର ରହସ୍ୟମୟ ଜାଣିବା ପାଇଁ ବୈଜ୍ଞାନିକମାନେ ମଧ୍ୟ ବାରମ୍ବାର ଫେଲ୍ ହେଇଛନ୍ତି। ନମ୍ବର 4, ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଲକ୍ଷାଧିକ ଭକ୍ତ ଦର୍ଶନ କରିବାକୁ ଆସନ୍ତି। ଏଠାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ତିଆରି କରାଯାଏ। ସବୁଠାରୁ ରହସ୍ୟମୟ ତଥ୍ୟ ହେଉଛି, ଏଠାରେ କୌଣସି ଦିନ ପ୍ରସାଦ ବଳେ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ଏହା ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ସବୁଠାରୁ ରହସ୍ୟମୟ ତଥ୍ୟ। ସୋ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏକ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।